ଆଜି ଯାଏ ମୋର ଏତେ ଦିନର ସ୍ୱପ୍ନ ପୁରା ହେବାକୁ ଯାଉଛି। ଆରେ ଡକ୍ଟର ମ୍ୟାଉ ଆପଣ ଏ କ'ଣ କରୁଛନ୍ତି? ଆରେ ଗଲୁ ମଲୁ, ତୁମେ ଦୁହେଁ ଏଠି? ଭଲ ହେଲା, ମୁଁ ତମ ଦୁହିଁଙ୍କ କଥା ହିଁ ଭାବୁଥିଲି। ଆରେ ଡକ୍ଟର ମ୍ୟାଉ, ଆଜି କ'ଣ ବହୁତ ଖୁସି ଅଛ? କ'ଣ ତମ ବାହାଘର ଠିକ୍ ହୋଇଗଲା କି? ନା ରେ ମଲୁ, ସେମିତି କିଛି ନାହିଁ। ଚାଲ ମୁଁ ତମକୁ କିଛି ଦେଖେଇବି। ଗଲୁ ମଲୁ, ଦେଖ ଏହା ଆମ ନୂଆ ଆବିଷ୍କାର। ଆରେ ବା, ଏହା ତ ପୁରା ଆମ ପରି ହେଇଛି। ଏହାର ହାତ ଗୋଡ଼ ମଧ୍ୟ ଅଛି। ଡକ୍ଟର ମ୍ୟାଉ, ଏହା କ'ଣ କି? ଆରେ ଗଲୁ ମଲୁ, ଏଇଟା ମୁଁ ଗୋଟିଏ ରୋବୋଟ ତିଆରି କରିଛି। ଡକ୍ଟର ମ୍ୟାଉ, ଏଇ ରୋବଟ କ'ଣ ହେବ କି? ଆଉ ଏହା କ'ଣ କାମରେ ଆସିବ? ଗୋଲୁ ମଲୁ, ଆସ ମୁଁ ତମ ଦୁହିଁଙ୍କୁ ଦେଖେଇବି ଏ ରୋବୋଟ କ'ଣ କାମ କରିପାରିବ। ଆରେ ରୋବଟ, ଗଲୁ ସେ ଶୁଖିଲା ଗଛକୁ କାଟିଦେବୁ। ଆଜ୍ଞା ଡକ୍ଟର ମ୍ୟାଉ। ଆରେ ଆରେ ତୁ କ'ଣ କଲୁ? ତତେ ମୁଁ କ'ଣ କହିଲି ଆଉ ତୁ କ'ଣ କରିଦେଲୁ? ଡକ୍ଟର ମ୍ୟାଉ, ତମେ ତ ମୋତେ ଗଛ କାଟିବା ପାଇଁ କହିଲ, ସେଥିପାଇଁ ମୁଁ ଗଛକୁ କାଟିଦେଲି। ଆରେ ମୂର୍ଖ, ତତେ ମୁଁ ସେଇ ଶୁଖିଲା ଗଛକୁ କାଟିବା ପାଇଁ କହିଥିଲି, କଞ୍ଚା ଗଛକୁ ନୁହଁ। ଆରେ ଡକ୍ଟର ମ୍ୟାଉ, ଆପଣ କେମିତିକା ରୋବଟ ଆବିଷ୍କାର କଲେ? ଯାହା କହିଲେ ତାର ଓଲଟା କାମ କରୁଛି। ଆମ ରୋବଟ ପାଗଳ ହେଇଗଲା ନା କ'ଣ? ଡକ୍ଟର ମ୍ୟାଉ, ତୁ ମୋତେ ଗୋଇଠା ମାଇଲୁ। ରହ, ମୁଁ ତୋତେ ଦେଖୁଛି। ଆରେ ରୋବଟ, ମୁଁ ତତେ ତିଆରି କରିଛି ରେ, ଆଉ ତୁ ମୋତେ ଦୌଡ଼ାଉଛୁ। ଆରେ ଡକ୍ଟର ମ୍ୟାଉ, ଏ କେମିତିକା ରୋବଟ ତିଆରି କଲ? ମାରିବାକୁ ଆମ ପଛରେ ପଡ଼ିଯାଇଛି। ଆରେ ଗୋଲୁ ମୋଲୁ, କିଛି ଭୁଲ ରହିଯାଇଛି ବୋଧେ। ରୋବଟର ଚାର୍ଜ ବୋଧେ ସରିଗଲା। ଚାଲ ରୋବଟକୁ ନେଇ ଲ୍ୟାବକୁ ଯିବା। ଆରେ ରୋବଟ, ଗଲୁ ସେ ଗଛକୁ କାଟିଦେବୁ। ଆଜ୍ଞା ଡକ୍ଟର ମ୍ୟାଉ। ଡକ୍ଟର ମ୍ୟାଉ, ଏବେ ତମ ଆବିଷ୍କାର ସଫଳ ହେଲା। ହଁ ଗଲୁ ମଲୁ, ହେଲେ ଏ ରୋବଟର ନାଁ କ'ଣ ଦେବା? ଡକ୍ଟର ମ୍ୟାଉ, ଏଇ ରୋବଟର କାମକୁ ଦେଖି ମୋତେ ଗୋଟିଏ ନାଁ ମନେ ପଡ଼ୁଛି। ଆରେ ମଲୁ, କହିଲୁ ନାଁଟା କ'ଣ? ବିକ୍ରମ। ଭଲ ନାଁ ହେଇଛି ତ। ଶୁଣିଲୁ ରେ ରୋବଟ, ଆଜିଠୁ ତୋର ନାଁ ବିକ୍ରମ। ଭଲ ହେଇଛି ତ। ଆଜ୍ଞା ଡକ୍ଟର ମ୍ୟାଉ। ଡକ୍ଟର ମ୍ୟାଉ, ଗୋଲୁ ମୋଲୁ ଆପଣଙ୍କୁ ଧନ୍ୟବାଦ।
ଆରେ ମୋତେ ଏସବୁ କଥା ବାଘମାନଙ୍କୁ କହିବାକୁ ପଡ଼ିବ। ଆରେ ମାଙ୍କଡ଼ ତୁ କ'ଣ କହୁଛୁ? ଏହା କ'ଣ ସତ? ହଁ ବାଘ ମହାରାଜ, ମୁଁ କ'ଣ ତୁମକୁ ମିଛ କହିପାରିବି? ଚାଲୁନ ତମେ ନିଜେ ଦେଖି ଆସିବ। ହଁ ଚାଲ ମୁଁ ମୋ ନିଜ ଆଖିରେ ଦେଖିକି ଆସିବି। ତୋ କଥାରେ ମୋତେ ଜମା ବିଶ୍ୱାସ ଲାଗୁନି। ଆରେ ମାଙ୍କଡ଼ ଦେଖିଲୁ ଡକ୍ଟର ମିଆଁର ଆବିଷ୍କାର। ହଁ ବାଘ ମହାରାଜ। ଆରେ ମାଙ୍କଡ଼ ତୁ ଜାଣିଲୁ କି ନାହିଁ, ଏହି ରୋବୋଟକୁ ଯାହା କହିବା ସେ ତାହା କରିବ। ବାଘ ମହାରାଜ, ଏଥିରେ ଆମର କ'ଣ ଫାଇଦା ହେବ? ଆରେ ତୁ ମୋ ଦୁଃଖ କ'ଣ ଜାଣିନୁ? କେତେ ଦିନ ହେଲାଣି ଗୋଲୁ ମୋଲୁ ଏବଂ ଏ ଜଙ୍ଗଲର ସବୁ ପ୍ରାଣୀଙ୍କୁ ମୁଁ କଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, ହେଲେ ସେ ଶଳା ଗଳୁ ଓ ମଳୁ 2 ଜଣଙ୍କ ପାଇଁ ମୁଁ କିଛି କରିପାରୁନି। ଆଜ୍ଞା ମହାରାଜ। ଯଦି ଏହି ରୋବୋଟକୁ ଆମେ ଡାକ୍ତର ମିଆଁ ପାଖରୁ ନେଇ ଆସନ୍ତେ, ତାପରେ ଦେଖ ଆମେ କ'ଣ ସବୁ କରିପାରିବା। ତାହେଲେ ଶୁଭ କାମରେ ଡେରି କାହିଁକି? ଶୁଭ କାର୍ଯ୍ୟଟା ଆରମ୍ଭ କରାଯାଉ। ଆରେ ମାଙ୍କଡ଼ ରହ, ଡକ୍ଟର ମିଆଁ କ'ଣ ଆମକୁ ଏତେ ସହଜରେ ଦେଇଦେବ ନା କ'ଣ? ତାହେଲେ ବାଘ ମହାରାଜ, ଆମେ ସେ ରୋବଟକୁ ନବା କିପରି? ମୋ ମୁଣ୍ଡରେ ତ କିଛି ଆସୁନି, ତୁ କ'ଣ ଗୋଟେ କହୁନୁ? ବାଘ ମହାରାଜ, ସେ ରୋବଟକୁ ଆମେ ଚୋରି କରି ନେଲେ କେମିତି ହୁଅନ୍ତା? ଆରେ ତୋ ମୁଣ୍ଡରେ ଏତେ ଭଲ ଭଲ ବୁଦ୍ଧି ଆସିଲା କୋଉଠୁ? ଆରେ ତୁମେ ଦୁହେଁ କିଏ? ଆଉ ଆମ ଲାବ୍ରେ ତୁମେ କ'ଣ କରୁଛ? ଆରେ ବିକ୍ରମ, ଏମାନେ କିଏ? ଆରେ ବିକ୍ରମ, ସେମାନେ ପଳଉଛନ୍ତି, ଧରେ ତାଙ୍କୁ। ଆରେ ମାଙ୍କଡ଼, କି ବୁଦ୍ଧି ଦେଲୁ ରେ? ରୋବଟ ଆମ ପଛରେ ପଡ଼ିଛି, ମାରିଦେବ ନା କ'ଣ ଆମକୁ? ଏବେ କ'ଣ କରିବା ବାଘ ମହାରାଜ? ଚାଲ ଏ ଗଛକୁ ଚଢ଼ିଯିବା। ଯାଅ। ଆଜି ଯେମିତି ହେଲେ ମୁଁ ସେ ରୋବଟକୁ ନେଇଯିବି। ଚୋରି କରି ତ ରୋବଟକୁ ନେଇ ହେଲାଣି, ଆଜି ଚାଲାକି କିଛି କରିବାକୁ ପଡ଼ିବ। ହଁ ବାଘ ମହାରାଜ, ତ ତମେ ହିଁ କିଛି ଗୋଟେ କର।
ଆହା କେତେ ସୁନ୍ଦର ଜିନିଷଟିଏ ଆପଣ ବାହାର କଲେ। ଡକ୍ଟର ମ୍ୟାଉ ଏହା କ'ଣ କି? ଆରେ ବାଘ ମହାରାଜ, ଏହା ଗୋଟିଏ ରୋବୋଟ। ଏହାକୁ ଆମେ ବିଭିନ୍ନ କାମ କରିପାରିବା, ଯେମିତିକି ଗଛ କାଟିବା, ଗାଢ଼ ଖୋଲିବା ଓ ଜଙ୍ଗଲର ସୁରକ୍ଷା ଦେବା। ଆରେ ଏହା ତ ବହୁତ ଖୁସିର ଖବର। ଆମ ଜଙ୍ଗଲକୁ ଗୋଟେ ନୂଆ ରକ୍ଷକ ଆସିଗଲା। ବୁଝିଲେ ଡାକ୍ତର ଆଜ୍ଞା, ମୁଁ ଏକୁଟିଆ ଜଙ୍ଗଲର ସୁରକ୍ଷା ଦେବାରେ ମୋତେ ଭାରି କଷ୍ଟ ହେଉଛି। ଯଦି ଆପଣ ଏହି ରୋବୋଟକୁ ଆମକୁ ଦିଅନ୍ତେ, ତାହେଲେ ଆମେ ଏହି ରୋବୋଟକୁ ଜଙ୍ଗଲର ସୁରକ୍ଷା ପାଇଁ ବ୍ୟବହାର କରନ୍ତେ। ଆରେ ବାଘ ମହାରାଜ, ଏ ଜଙ୍ଗଲ ସୁରକ୍ଷା ପାଇଁ ତ ମୁଁ ଏ ରୋବଟକୁ ଆବିଷ୍କାର କରିଛି। ଆଉ ତୁମେ ଜଙ୍ଗଲର ସୁରକ୍ଷା ପାଇଁ ଏ ରୋବଟକୁ ମାଗୁଛ, ମୁଁ କେମିତି ଦେବିନି? ଆରେ ବିକ୍ରମ, ଆଇଠୁ ବାଘ ମହାରାଜ ହେଲେ ତ ମାଲିକ, ତୁ ତାଙ୍କର ସବୁ କଥା ମାନିବୁ। ଆଜ୍ଞା ଡକ୍ଟର ମ୍ୟାଉ, ତାହେଲେ ଆମେ ଆସୁଛୁ ଡକ୍ଟର ମ୍ୟାଉ। ହଁ। ଆରେ ବାଘ ମହାରାଜ, ଆପଣଙ୍କର ତ ସବୁ ଇଚ୍ଛା ପୂରଣ ହୋଇଗଲା। ତାହେଲେ ଏବେ କ'ଣ କରିବା? ଆରେ ମାଙ୍କଡ଼, ଏବେ ତ ଅସଲ ଖେଳ ଆରମ୍ଭ ହେଲା। ମୁଁ ଏ ଜଙ୍ଗଲକୁ ଏମିତି ସୁରକ୍ଷା ଦେବି, କେହି ନଥିବେ ଜଙ୍ଗଲର ସୁରକ୍ଷା ମାଗିବା ପାଇଁ। ବିକ୍ରମ, ଏ ଜଙ୍ଗଲର ସବୁ ଗଛ ଗୁଡ଼ା କାଟେ। ଆଜ୍ଞା ବାଘ ମହାରାଜ। ଆରେ ମାଙ୍କଡ଼, ଦେଖୁଛୁ ତ ମୁଁ କେମିତି ଜଙ୍ଗଲର ସୁରକ୍ଷା କରୁଛି। ବଞ୍ଚାଅ ବଞ୍ଚାଅ, ମୋତେ କିଏ କୋଉଠି ଅଛ, ବଞ୍ଚାଅ। ଆରେ ହରିଣ ଭାଇ, ତମର ଏ ଦଶା କିଏ କଲା? କ'ଣ କହିବି ଗୋଲୁ ଭାଇ, ବାଘ ମାଙ୍କଡ଼ ଗୋଟେ ରୋବୋଟକୁ ଆଣି ଜଙ୍ଗଲର ସମସ୍ତ ଗଛ ଗୁଡ଼ିକୁ କାଟିବାରେ ଲାଗିଛନ୍ତି। ସେଥିପାଇଁ ମୁଁ ସହାୟତା ପାଇଁ ତମ ଦୁହିଁଙ୍କ ପାଖକୁ ଯାଉଥିଲି। ସେ ସମୟରେ ଗୋଟେ ଗଛ ମୋ ଉପରେ ପଡ଼ିଗଲା। ଭଗବାନଙ୍କ ଦୟାରୁ ତୁମେ ଦୁହେଁ ପହଞ୍ଚିଗଲ। ତୁମେ ଦୁହେଁ ହିଁ ଏ ଜଙ୍ଗଲକୁ ଏବେ ନଷ୍ଟ ହେବାରୁ ବଞ୍ଚାଇ ପାରିବ। ଗଲୁ ଭାଇ, ଚାଲିଲୁ ଦେଖିବା କ'ଣ ହେଉଛି ଯେ। ଆରେ ମolu, ଦେଖିଲୁ ଏଇଟା ସେଇ ରୋବଟ ନା, ଯେଉଁ ରୋବଟ ଡକ୍ଟର ମିଆଁ ଆବିଷ୍କାର କରିଥିଲେ? ହେଲେ ସେ ରୋବଟ ଏ ଦୁଷ୍ଟ ବାଘ ଓ ମାଙ୍କଡ଼ ହାତରେ କେମିତି ଆସିଲା? ତାହେଲେ ଆମେ ଦୁହେଁ ଡକ୍ଟର ମିଆଁ ପାଖକୁ ଯିବା। ସେ ହିଁ ରୋବଟର କିଛି ଉପାୟ ବାହାର କରିବି। ଆରେ ଗୋଲୁ ମଲୁ, ତୁମେ ଦୁହେଁ ଏଠି, ଆଉ ସବୁ ଭଲ ତ? ଡକ୍ଟର ମିଆଁ, ଆପଣ ଏ କିଣସ କରିଦେଲେ? ଆପଣ ଜଙ୍ଗଲ ସୁରକ୍ଷା ପାଇଁ ଯେଉଁ ରୋବଟକୁ ଆବିଷ୍କାର କରିଥିଲେ, ସେ ଦୁଷ୍ଟ ବାଘକୁ କେମିତି ଦେଇଦେଲେ? ସେ ଦୁଷ୍ଟ ବାଘ ରୋବଟକୁ ନେଇ ଜଙ୍ଗଲର ସବୁ ଗଛକୁ କାଟିବାକୁ ଲାଗିଛି ଓ ଜଙ୍ଗଲକୁ ପୁରା ନଷ୍ଟ କରିବାକୁ ଚାହୁଁଛି। ଆରେ ତୁମେ କ'ଣ କହୁଛ? ସେ ଜଙ୍ଗଲର ସୁରକ୍ଷା କରିବା କାମରେ ଲଗାଇବା ପାଇଁ ନେଇକି ସେ ଜଙ୍ଗଲକୁ ନଷ୍ଟ କରୁଛି। ଗୋଲୁ ମଲୁ, ଚାଲିଲ, ମୁଁ ଦେଖିବି।
ମଲୁ ତମେ ଦୁହେଁଙ୍କୁ ହିଁ କିଛି କରିବାକୁ ପଡ଼ିବ। ଆପଣ ଚିନ୍ତା କରନ୍ତୁ ନାହିଁ ଡକ୍ଟର ମ୍ୟାମ୍, ଆପଣ ଖାଲି କୁହନ୍ତୁ ସେ ରୋବୋଟକୁ କେମିତି ବନ୍ଦ କରିବାର ଉପାୟ କିଛି ଅଛି ଯଦି। ଗୋଲୁ ମଲୁ ଗୋଟିଏ ଉପାୟ ଅଛି। କ'ଣ ଡକ୍ଟର ମ୍ୟାଓ? ଯଦି ଆମେ ସେ ରୋବୋଟରେ ଲାଗିଥିବା ଚିପ୍କୁ କାଢ଼ିଦେବା ସେ ରୋବୋଟ ବନ୍ଦ ହୋଇଯିବ। ହେଲେ ଏବେ ରୋବୋଟଟା ସେ ଦୁଷ୍ଟ ବାଘର କଣ୍ଟ୍ରୋଲରେ ଅଛି। ଚିପ୍କୁ କାଢ଼ିବା କେମିତି? ଆପଣ ଚିନ୍ତା କରନ୍ତୁ ନାହିଁ ଡକ୍ଟର ମ୍ୟାମ୍, ସେସବୁ ଏବେ ଆମେ ଦେଖିବୁ। ଆରେ ଭାଇ ମଲୁ, ଆମେ ତ ଡକ୍ଟର ମ୍ୟାଓଙ୍କୁ କହିଦେଲେ ଚିନ୍ତା ନ କରିବା ପାଇଁ, ହେଲେ ଏବେ ଆମେ କରିବା କ'ଣ? ପାଖରେ ତ ସେମିତି କିଛି ଜିନିଷ ନାହିଁ ଯାହାଦ୍ୱାରା ଆମେ ରୋବୋଟଠୁ ଚିପ୍ସ କାଢ଼ି ଆଣିବା। ଆଉ ଆମେ ସେ ଦୁଷ୍ଟ ବାଘକୁ ବଲରେ ମଧ୍ୟ ହରାଇ ପାରିବା ନାହିଁ। ତାହେଲେ ଆମେ ତାକୁ ବୁଦ୍ଧିରେ ହରାଇବା। ତାପରେ ତ ସେ ଦୁଷ୍ଟ ବାଘ ନିଜେ ସେ ରୋବୋଟଠୁ ଚିପ୍କୁ କାଢ଼ିଦେବ। ଆରେ ଭାଇ ମଲୁ, ତୁ ଜାଣିଛୁ ଆମ ପାଖ ଜଙ୍ଗଲକୁ କୁଆଡ଼େ ଗୋଟେ ସୁପର ରୋବୋଟ ଆସିଛି। ସେ କୁଆଡ଼େ ସବୁ ରୋବୋଟଠୁ ବଡ଼ ଓ ଶକ୍ତିଶାଳୀ। ଆମ ବାଘ ମହାରାଜର ରୋବୋଟଠୁ ବି କ'ଣ ସେ ରୋବୋଟ ବଡ଼ ଓ ଶକ୍ତିଶାଳୀ? ଆରେ ହଁ, ସେ କୁଆଡ଼େ ସବୁ ରୋବୋଟମାନଙ୍କ ଠାରୁ ଚିପ୍ସ ନେଇଯାଉଛି। ଗୋଲୁ ଭାଇ, ଏ ଚିପ୍ କ'ଣ ଯେ? ତୁ ଜାଣିନୁ କି ସବୁ ରୋବୋଟ ଭିତରେ ଗୋଟେ ଚିପ୍ ଥାଏ, ଆଉ ସେ ଚିପ୍କୁ ବାହାର କରିଦେଲେ ସେ କିଛି କରିପାରେନି। ଆରେ ମୁଁ ଏ କ'ଣ ଶୁଣୁଛି? ଗୋଲୁମଲୁଙ୍କ କଥା ଯଦି ସତ ହୁଏ ତାହେଲେ ଆମ ରୋବୋଟର ଅବସ୍ଥା କ'ଣ ହେବ? ନା ନା, ଏହା ହେବାକୁ ମୁଁ ଦେବିନି। ମୋତେ ଏସବୁ କଥା ଯାଇ ବାଘ ମହାରାଜଙ୍କୁ କହିବାକୁ ପଡ଼ିବ। ମଲୁ ବୁଝିଲୁ, ଏବେ ମାଙ୍କଡ଼ ଯାଇ ବାଘକୁ ସବୁ କଥା କହିବ, କିନ୍ତୁ ବାଘ ଏତେ ଶୀଘ୍ର ମାଙ୍କଡ଼ କଥା ବିଶ୍ୱାସ କରିବ ନାହିଁ। ତାହେଲେ ଏବେ ଆମେ କ'ଣ କରିବା? ଆମକୁ ଗୋଟେ ନକଲି ସୁପର ରୋବୋଟ ତିଆରି କରିବାକୁ ପଡ଼ିବ ଓ ବାଘର ଆଗକୁ ନେବାକୁ ପଡ଼ିବ। ଆମେ କ'ଣ ସୁପର ରୋବୋଟ ତିଆରି କରିପାରିବା? ଡକ୍ଟର ମ୍ୟାଓ, ଏଇ ଗଛରେ ଆମକୁ ଗୋଟେ ନକଲି ରୋବଟ ତିଆରି କରିଦେଇପାରିବେ କି? ଆରେ ଏଇଟା ଗୋଟିଏ କଥା। ତୁମେ ଦୁହେଁ ଆମ ଜଙ୍ଗଲର ସୁରକ୍ଷା ପାଇଁ ଏତେ ଗୁଡ଼ାଏ କାମ କରୁଛ, ଆଉ ମୁଁ ତୁମକୁ ସାହାଯ୍ୟ କରିବି ନାହିଁ କେମିତି? ଆରେ ମାଙ୍କଡ଼, ଆମ ରୋବୋଟକୁ ବଞ୍ଚେଇବା ପାଇଁ କିଛି ରାସ୍ତା ନାହିଁ କି ରେ? ଅଛି ବାଘ ମହାରାଜ। ଆମେ ଯଦି ଆମ ରୋବଟ ଚିପ୍କୁ ବାହାର କରିଦେବା ତାହେଲେ ଆଉ ସେ ସୁପର ରୋବଟ ଆମ ରୋବଟକୁ କିଛି କରିପାରିବ ନାହିଁ।
ଆରେ ମାଙ୍କଡ଼ ସୁପର ରୋବଟ ଆସିଗଲାରେ। ଦେଖିଲୁ କେତେ ବଡ଼ ସିଏ ଯେ। ତୁ ଯାଇ ରୋବଟକୁ ଶୀଘ୍ର ଚିପ୍ଟା କାଢ଼ିଦେ।